ଟୁ ଓଡ଼ିଶା ଶିକ୍ଷାର୍ଥୀ ତ ପିଲାମାନେ ଆଜି ତୁମ ପାଇଁ ଗୋଟିଏ ଗାନ୍ଧୀ ଜୟନ୍ତୀ ନିମନ୍ତେ ଗୋଟିଏ ଭାଷଣ ରହିଛି ବହୁତ ସହଜ ଏବଂ ସରଳ ଭାଷାରେ ଏହାକୁ ବର୍ଣ୍ଣନା କରାହେଇଛି ତ ବିଳମ୍ବ ନ କରି ଚାଲ ଦେଖିନେବ ଭାଷଣଟି କ'ଣ ରହିଛି ଗାନ୍ଧୀ ଜୟନ୍ତୀ ଭାଷଣ ସମ୍ମାନନୀୟ ସଭାପତି ମହୋଦୟ ପ୍ରିୟ ଗୁରୁଜୀ ଓ ଗୁରୁମା ବୃନ୍ଦ ମଞ୍ଚାସୀନ ଅତିଥି ଉପସ୍ଥିତ ଭକ୍ତ ମଣ୍ଡଳୀ ମୋର ପ୍ରିୟ ସହପାଠୀ তথা মোর সান বড় ভাই ও ভৌণী মানে আজ রবিত্র গান্ধীজয়ন্তী অবসরের মতো কিছু কেবা সুযোগ মিথ নিজ ধন্য মনে করুছি আজ হচ্ছে অক্টোবর দুই তারিখ যা প্রত সারা ভারতের গান্ধী জয়ন্তী রূপে পাাল আজ হচ্ছে সত্য ও অহিংসার পূজারী দিন দুর্বলর বন্ধু স্বাধীন স্রষ্টা জনক ଯୁଗ ମାନବ ମହାତ୍ମା ଗାନ୍ଧୀଙ୍କର ଶହେ ଚଉବନତମ ଜନ୍ମଦିବସ ଏହି ମହାନ ଆତ୍ମା ଅଠରଶହ ଅଣସତରି ମସିହା ଅକ୍ଟୋବର ଦୁଇ ତାରିଖ ଦିନ ଗୁଜୁରାଟର ପରବନ୍ଦର ନାମକ ସ୍ଥାନରେ ଏକ ବୈଶ୍ୟ ବଣିଆ ପରିବାରରେ ଜନ୍ମ ଲାଭ କରିଥିଲେ ତାଙ୍କର ପ୍ରକୃତ ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ ତାଙ୍କ ପିତାଙ୍କର ନାମ ଥିଲା କରମଚାନ୍ଦ ଗାନ୍ଧୀ ଏବଂ ତାଙ୍କ ମାତାଙ୍କର ନାମ ଥିଲା ପୁତୁଲିବା ଗାନ୍ଧୀ ରାଜକୋଟର ଏକ ଚାଟଶାଳୀରେ ନିଜ ଶିକ୍ଷା ଜୀବନ ଆରମ୍ଭ କରିଥିଲେ ବାଲ୍ୟ କାଳରେ ସେ ଶ୍ରବଣ ଓ ହରିଶ୍ଚନ୍ଦ୍ରଙ୍କ ବିଷୟରେ ଜାଣିବାକୁ ପାଇଥିଲେ ଶ୍ରବଣର ପିତୃଭକ୍ତି ଓ ହରିଶ୍ଚନ୍ଦ୍ରଙ୍କ ସତ୍ୟନିଷ୍ଠା ଗାନ୍ଧୀଙ୍କ ଚରିତ୍ରକୁ ବିଶେଷ ଭାବରେ ପ୍ରଭାବିତ କରିଥିଲା ଗାନ୍ଧିଜୀ ମାତ୍ର ତେର ବର୍ଷ ବୟସରେ କସ୍ତୁରବାଙ୍କୁ ବିବାହ କରିଥିଲେ ଅଠରଶହ ଅଠାଅଶୀ ଖ୍ରୀଷ୍ଟାବ୍ଦରେ ସେ ଓକିଲାତି ପଢ଼ିବା ପାଇଁ ବିଲାତ ଯାଇଥିଲେ ଅଠରଶହ ଏକାନବେ ଖ୍ରୀଷ୍ଟାବ୍ଦରେ ବିଲାତରୁ ଓକିଲାତି ପାସ୍ କରି ଭାରତକୁ ପ୍ରତ୍ୟାବର୍ତ୍ତନ କରି ଜଣେ ଭାରତୀୟ ବ୍ୟବସାୟୀଙ୍କ ମକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକା ଯାଇଥିଲେ ମାତ୍ର ଗରା ସରକାରଙ୍କର କଳା ଲୋକଙ୍କ ସହିତ ଖରାପ ବ୍ୟବହାର ତାଙ୍କୁ ଅତିଷ୍ଠ କରିଥିଲା ତେଣୁ ସେ ସ୍ୱ ଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ ସେତେବେଳେ ଭାରତ ପରାଧୀନ ଥିଲା ଇଂରେଜମାନଙ୍କ କବଳରୁ ନିଜ ମାତୃଭୂମିକୁ ଉଦ୍ଧାର କରିବା ନିମନ୍ତେ ସେ ଥିଲେ ସଂକଳ୍ପବଦ୍ଧ গান্ধিজী সর্বদা অহিংসা ও সত্য মার্গে চালুলে তাঁকর এই মহানীতি যোগ বিশ্বকবি রবীন্দ্রনাথ ঠাকুর তাঁক মহাত্মা আখ্যা দিয়ে গান্ধীজি ভারতের স্বাধীনতা বিভিন্ন সময় ব্রিটিশ বিরোধী আন্দোলন করে ইংরেজ মানুষ ব্যক্তিবস্ত করে শেষরে উনৈশো আটচাশ মশা অগস্টর তারিখে আমাধীন হয়েছিল উনিশশো অড়চাশ মশা জানুয়ারি তিরিশ তারিখে নাথুৰাম গঢ়চে নামক জনে হিন্দু আততায়ীৰ গুৰিমাড়ীৰে মৃত্যু হৈছিল তৰ কৰ্মময় জীৱনকু দেখি সমস্তে তদৰৰে বাপুজী বুলি ডা তেনু আজিৰ দিনৰে শপত কৰা যে গান্ধীৰ অখণ্ড ভাৰত স্বপ্নকু পূৰণ কৰিব সৈতে সাৰা ভাৰতক স্বচ্ছ ভাৰতৰ পৰিণত কৰা এতিয়াহি মুৰ বক্তব্য শেষ কৰী ধন্যবাদ